ଏ ଜାଗାଟା ହେଉଛି ଆମର ବସ୍ଷ୍ଟାଣ୍ଡରୁ ବାହାରିବା ରାସ୍ତାଟା ମ୍ୟୁନିସିପାଲିଟିର କଡ଼େ କଡ଼େ ଏଇଠି ଆମର ଚାଓମିନଟା ହେଉଛି ଏଇଟା ଏଇଟା ଆମରଟା ଯେ ହାଫ୍ ହାଫ୍ ଦୁଇଟା ଚାଓମିନ ଆମେ ନେଉଛୁ ଦେଖନ୍ତୁ ଆମର ଚାଓମିନ ଦାଦା ବନା ଚାଲିଛି ଏଇଟା ହେଉଛି ବସ୍ଷ୍ଟାଣ୍ଡରୁ ବାହାରିବା ରାସ୍ତାଟା ଯେଉଁଟା ସିଧା କଲେକ୍ଟର ଅଫିସ୍ ଦେଇକରି ଆମର ମ୍ୟୁନିସିପାଲିଟି ସାମ୍ନା ହେଇକି ଯାଉଛି ଏଇ ରାସ୍ତାଟା ଆମର ଚାଓମିନ ପୁରା ରେଡ଼ି ହେଇଗଲା ଦେଇଦିଅ ଭାଇ ଆମର ଜରୁରୀ ଗୋଟେ କେତେ ଦୁଇଟା ହଉ ଠିକ୍ ଅଛି ଭାଇ ଚାଓମିନଟା ଆମେ ନେଲୁ ତ ବର୍ତ୍ତମାନ ମୁଁ ଅଛି ଆମର ବଜାରରେ ତ ଏଇନା ଯିବା ଘରକୁ ଏଇ ଦେଖନ୍ତୁ ଏଇଟା ଚାଓମିନଟା ଏଇଟା ଆପଣ ଯଦି ଏଠି ରାତି 11 ପର୍ଯ୍ୟନ୍ତ ରୋଲ୍ ଆଉ ଚାଓମିନ ବି ପାଇପାରିବେ ରାତିରେ ବି ଏଇଟା ହେଉଛି ବସ୍ଷ୍ଟାଣ୍ଡ ସାଇଡ଼୍ର ଜାଗାଟା ବଢ଼ିଆ ବନାନି ମାନେ ବହୁତ ଭଲ ବି ଟେଷ୍ଟି ଲାଗେ ତ ତେଣୁକରି ପ୍ରାୟ ମୋର ଯେବେ ତେବେ ଦରକାର ହୁଏ ମୁଁ ଆସିକିରି ଏଠୁ ନେଇଯାଏ ତ ଆପଣମାନେ ବି ଆସନ୍ତୁ ଆଉ ଚାଖନ୍ତୁ ଏଇ ଯେଉଁ ହୋଟେଲଟା ନାମ ଏଇଟା ମୁଁ କ'ଣ କହିପାରୁନି ତ ଆସିକିରି ତଥାପି ଆପଣ ସୁଲଭ ଶୌଚାଳୟ ସାମ୍ନାରେ ବାରିପଦା ବସ୍ଷ୍ଟାଣ୍ଡରେ ଯେଉଁପଟୁ ବସ୍ ଗା ବାହାରନ୍ତି ସେଇ ଜାଗାଟାରେ ଏଇଟା ଆମର ଭାଗ ହୋଇଗଲାନି ମୋତେ ଗୋଟେ ପକୁଡ଼ି ଦିଆଯାଉ ଖାଏ ମଲ ମାଲ ଉପରେ ଆମର ପଖାଳ ଭାତ ନାହିଁ ପକୁଡ଼ି ଖାଇଦିଅ ଏତିକି ତରକାରୀ ହେଇଛି ବଢ଼ିଆ ଆରାମସେ ଖାଇଦେବ କେଠି ବଣିଘରେ ବଣିଘରେ ଥାଳି ଭର୍ତ୍ତି ଫୁଲ ଆମର ତରକାରୀ ବେଶୀ ଖାଇନି ଆମର ମିଞ୍ଚି ମିଞ୍ଚି ତରକାରୀ ଖାଏ ଆଜି ଝିଅକୁ କିଆଡ଼େ ବୁଲେଇଲ ଆଉ ଏତିକି ଏ ମା ଆମର ଏଠି ଡିଭାଇଡ଼ କରାଯାଉଛି ସବୁ ଚାଓମିନ ଆଇ କ୍ୟାନ୍ ଟ୍ରାଇ କେମିତି ନାଚି ଟିକେ ଦେଖା ଏଇଟା ଟିକେ ସସ୍ ଦିଅ ଖାଇଦିଅ ବଢ଼ିଆ ହବ ଝିଅର ପୁରା ଭର୍ତ୍ତି ହେଲା 1 2 3 4 5 6 କିଆଡ଼ି ଯାଇକିରି କିସ କିସ ଖାଉଛନ୍ ନାଇଁ ଫୋନ୍ କରିଦେଇଛ ଜାଣିଛନ୍ ବଢ଼ିଆ ଆମେ ଯିବା 28 ଦିନ ନାଇଁ ବୁଢ଼ୀ ସକାଳୁ ପଡ଼ିବା ନାଇଁ ସେଇଠି ଗାଧୋଇବା ନାଇଁ ନଦୀ ଖାନେ ପୋଖରୀ ପୋଖରୀ ପାଣିଟା ବଢ଼ିଆ ସଫା ପାଣିଟା ବଢ଼ିଆ ସଫା ପାଣି ଆଉ ବଢ଼ିଆ ବାଲି ବି ଅଛି ତଳରେ ନା ବଢ଼ିଆ
ना आमर ने निपा पुंछा चलती ना कि जदि वीडियोटा भल नाइछि तने लाइक कर देबो ठीके आ हमर बणी रो ऐंठा बेला गा सब एना माजते नबो बणी हमर माजते ने ए लेकर ना मुई ना ए बणी हेठि मोर जबके देबी सकाळे मोर एटा या हो मजा हो